మేష రాశి, నైట్ ఆఫ్ వాండ్స్, నైట్ ఆఫ్ పెంటాకిల్స్, టెన్ ଅଫ୍ କପ୍ସ ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଯାତ୍ରା ବହୁତ ଭଲ ରହିବ, ମାଆଙ୍କର ପୂଜା ସୁରୁଖୁରୁରେ କରିବେ, କୌଣସି କାମ ଆଗକୁ ଆଗେଇବ। ଯେଉଁମାନଙ୍କ ସହିତ ଆପଣଙ୍କର ଟିକେ ପ୍ରୋବ୍ଲେମ୍ ଥିଲା, ଆଜି ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହୋଇଯିବ, କଳି ଝଗଡ଼ା ଇସ୍ୟୁ ଆଜି ଓଭର୍ ହୋଇଯିବ। ଆଜି ଯେମିତି ଏହି ସମୟର ମେଘମୁକ୍ତ ଆକାଶ ଥାଏ, ସେମିତି ଆଜି ଆପଣଙ୍କ ମାଇଣ୍ଡ ବି କ୍ଲିୟର୍, ଆପଣଙ୍କର ସିଚୁଏସନ୍ ବି ବହୁତ ସୁନ୍ଦର। ଆପଣଙ୍କୁ ଆଜି କେହି ଯେମିତି ଖୁସି ଦେଉଛି, ନେଚର୍ ବି ଆପଣଙ୍କୁ ଯେମିତି ଖୁସି ଦେଉଛି ସେଭଳି ଅନୁଭବ କରିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11 ପ୍ରତିକାର ହେଉଛି। ଆପଣ ଭଗବାନ ଶିବଙ୍କୁ କର୍ପୂର ଆଳତୀ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, 2 ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ପେଜ୍ ଅଫ୍ ୱାଣ୍ଡସ୍ ଇଏ ବି ରିଭର୍ସ, ଜଷ୍ଟିସ୍ କାର୍ଡ଼। ଆପଣ ନ୍ୟାୟ ଚାହୁଁଛନ୍ତି, ଆପଣଙ୍କୁ ଧୈର୍ଯ୍ୟ ଦରକାର। କୌଣସି ଜିନିଷର ସବୁର ଏକ ଟାଇମ୍ ଥାଏ, ଟାଇମ୍ ପୂର୍ବରୁ ଯଦି ଆପଣ ପାଇଯିବେ ଠିକ୍ ଭାବରେ ଲାଗିନଥାଏ, ତେଣୁ ଆପଣ ଆଜି ପେସେନ୍ସ ରଖନ୍ତୁ, କଳି ଝଗଡ଼ା ଇସ୍ୟୁରେ ପଶନ୍ତୁ ନାହିଁ। ଆଜି ପଶିବା ପାଇଁକି ଆପଣଙ୍କୁ ଖୁବ୍ କମ୍ ସମୟ ଲାଗିବ, କିନ୍ତୁ ବାହାରିବା ପାଇଁକି ବହୁ ସମୟ ଲାଗିବ। ବାହାରି ଆସିବା ବି ଜରୁରୀ, ସେଇ କଥା ବି ଭାବନ୍ତୁ। ଲୋନ୍ ସମ୍ବନ୍ଧିତ ଯଦି କାର୍ଯ୍ୟ ଅଛି, ଏଇ ଦିଗରେ ଷ୍ଟେପ୍ ନେଲେ ଏ ଆଗକୁ ବଢ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍କୁ ଆପଣ ଆଜି ସର୍ଟ ଆଉଟ୍ କରିବା ପାଇଁକି କିଛି ଟ୍ରାଏ କରିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ପୂଜା ପାଠରେ ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ବି ଦିଅନ୍ତୁ। ଏବେ ଦେବୀ ମାଆଙ୍କର ଟାଇମ୍ ଚାଲିଛି, ପୂଜା ଟାଇମ୍ ଚାଲିଛି, ଦେବୀ ପକ୍ଷରେ ଆପଣ ଆଜି ଭଲ କାମ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20 ପ୍ରତିକାର ହେଉଛି। ଆପଣ ଆଜି ନବାର୍ଣ୍ଣ ମନ୍ତ୍ରକୁ 108 ଥର ଜପ କରନ୍ତୁ, ମାଇଣ୍ଡ ଆପଣଙ୍କର ଶାନ୍ତ ରହିବ। ମିଥୁନ ରାଶି, ଦି ଲଭର୍ସ କାର୍ଡ଼ ଆପଣଙ୍କ ନିଜ କାର୍ଡ଼, ଦ ଚାରିଅଟ୍ କାର୍ଡ଼, 2 ଅଫ୍ କପ୍ସ ଏ ବି ଗୋଟିଏ ଆପଣଙ୍କର କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କୁ ଆଜି ସ୍ନେହ ମିଳିବ, ସହଯୋଗ ମିଳିବ, ଆପଣ କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ଆଜି ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, କୌଣସି ପ୍ରୋବ୍ଲେମ୍ରୁ ଆପଣ ବାହାରି ଆସିବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ, ଉତ୍ସାହୀ ରହିବେ। ଆପଣ ଆଜି ପୂଜା ପାଠରେ ମଧ୍ୟ ଶାନ୍ତି ପାଇବେ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସୁନ୍ଦର ଭାବରେ ସର୍ଟ ଆଉଟ୍ ହୋଇଯିବ। ଆପଣଙ୍କୁ କିଛି କରିବା ଆବଶ୍ୟକ ବି ହେବ ନାହିଁ, କାମ ଆଜି ସୁରୁଖୁରୁରେ ହୋଇଯିବ। ବହୁତ ବଢ଼ିଆ ଦିନ ଅଛି, ମନର କୌଣସି ଆଜି ୱିଶ୍ ବି ଫୁଲ୍ଫିଲ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:55 ପ୍ରତିକାର ହେଉଛି। ଆପଣ ଦେବୀ ମାଆଙ୍କୁ ଧଳା ଫୁଲ, ସୁଗନ୍ଧଯୁକ୍ତ ଧଳା ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, ଏସ୍ ଅଫ୍ କପ୍ସ, ଦ ଏମ୍ପ୍ରେସ୍, ଦ ସନ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, ଆପଣ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ ବି କରନ୍ତୁ, କାରଣ ପାରିବେ। ଆପଣ ଡିଜର୍ଭ ଅଛନ୍ତି, ଆପଣ ସେଥିପାଇଁକି ପେ କରିଛନ୍ତି। ଆଉ କିଛି ଏପଟ ସେପଟ କରିବା, କିଛି ଚେଞ୍ଜ କରିବା, ଏହିସବୁ ଦିଗରେ ଟିକିଏ ମ୍ୟାନେଜ୍ କରିନେଲେ କାମ ଆପଣଙ୍କର ସୁରୁଖୁରୁରେ ହୋଇଯିବ। ମାଆଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ମାଆଙ୍କୁ ଯଦି ଦୂରରେ ଅଛନ୍ତି, ମାଆଙ୍କୁ ଆଜି କିଛି ଫୋନ୍ କରନ୍ତୁ, କଥାବାର୍ତ୍ତା କରନ୍ତୁ, ମନ ଆଜି ହାଲକା ହୋଇଯିବ। କୌଣସି ଫ୍ରେଣ୍ଡକୁ ନେଇକି ଆପଣ ଯଦି କିଛି ଡିଷ୍ଟର୍ବ ଥିଲେ, ଇଏ ମଧ୍ୟ ଦୂର ହେବ, କିଛି ବୋଝ ବି ହାଲକା ହୋଇଯିବ। ଆପଣ ଆଜି ପରିବାରକୁ ସମୟ ଦେବେ, ଆଉ ବାହାରକୁ ନିଜ ପ୍ରଫେସନ୍କୁ ବି ସମୟ ଦେବେ, ସୁନ୍ଦର କୋଅର୍ଡିନେଟ୍ ରଖିବେ, ଏକ ସୁନ୍ଦର ବାଲାନ୍ସଫୁଲ୍ ଡେ ଆପଣଙ୍କୁ ମିଳିବ। ତା ସହିତ ଆପଣ ଆଜି ବହୁତ କାମ ମଧ୍ୟ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଆବଶ୍ୟକ ଟିକିଏ କଷ୍ଟଦାୟକ ହେବ, କିନ୍ତୁ କାମ ମଧ୍ୟ ହୋଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40 ପ୍ରତିକାର ହେଉଛି। ଆପଣ ଦେବୀ ମାଆଙ୍କୁ କର୍ପୂରରେ ଗୁଜୁରାତି ପକାଇକି ଆଳତୀ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ପେଜ୍ ଅଫ୍ ପେଣ୍ଟାକ୍ଲିସ୍, ଦ ହେରୋଫ୍ୟାଣ୍ଡ, ଦ ୱାର୍ଲ୍ଡ କାର୍ଡ଼, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, ଗୁଡ୍ ନ୍ୟୁଜ୍ ମିଳିବ। ଅର୍ଥ ସମ୍ବନ୍ଧିତ ଆଜି କିଛି କାର୍ଯ୍ୟ ଯଦି କରିବାକୁ ଅଛି, ଇଏ ସୁରୁଖୁରୁରେ ହୋଇଯିବ, ଅର୍ଥ ବି ପ୍ରାପ୍ତି ହେବ। ବ୍ୟାଙ୍କ ସମ୍ବନ୍ଧିତ କିମ୍ବା କୌଣସି ବ୍ୟକ୍ତିଙ୍କ ପାଖରେ ପଇସା ଅଛି, ତାଙ୍କୁ ବି ମାଗନ୍ତୁ, ବ୍ୟାଙ୍କ ଯାଆନ୍ତୁ, ବ୍ୟାଙ୍କ କାମ ଯଦି ଅଛି, ଟେଲିଫୋନ୍ ଦ୍ୱାରା ମଧ୍ୟ ଆପଣ ଆଜି କିଛି କାର୍ଯ୍ୟ ହାସଲ କରିବେ। ନୂଆ ଉତ୍ସାହ ମିଳିବ ଆପଣଙ୍କୁ, ଗେଟ୍ଅପ୍କୁ ନେଇକି ଆପଣ ଆଜି କିଛି ପ୍ରଶଂସା ବି ପାଇବେ,
आखपाख सर्ट जर्निंग आपणकर भल रही गुरुत्वपूर्ण मैटर डिस्कसन अच्छी किसी कथबार्ता अच्छी नेगोसिएशन करने अच्छी ये सब कार्य सुरखुरी आपण आज खुशी रे उत्साही रे बहुत भल दिन अच्छी भाई भौणीर किसी गुड न्यूज भी प्राप्ति हम आपण शुभ रंग ऑरेंज कलर शुभ संख्या तीन शुभ सम 9:40 प्रतिकार होपण पाचिला कदमी प्रसाद रूप से बांटि दिंतु कल्याण प्राप्ति हम। कन्या राशि फाइव ऑफ वांड्स थ्री ऑफ कप्स रिवर्स आसुची फाइव ऑफ सोर्ड्स ये भी रिवर्स आसुची आपड़ आज केयरफुल रुहंतु कौन सी दिगरे किसी लॉस हो पारे हजि जाय पारे खर्च भी अच्छे आपड़ आज अनावश्यक आड़ साड़ कथा माइंड को आसीबो आज बहुत स्वप्न भी देखिबे कौन सी जिनस को चाहूँ से कि आपण को आउ टाइम भी मिलूनी करने ये सब कथार आज छंदी हेल्थर केयर निदि भी कौटी जात्रा करूँ देखि चाहिए जात्रा करूँ कौन सी गुरुत्वपूर्ण जिनस आज हजि जापे मिसप्लेस खोजार खोजार टाइम भी जीव आपण को आज जदि कई व्यक्ति विरक्त कराँ कल झगड़ा करूँ ना आपण को आज केयरफुल रुहतु जी कम से भितर रुहतु नुआ कम करूँ ना क्या पैसा भी धार दिंतु ना। शुभ रंग व्हाइट कलर शुभ संख्या एक शुभ सम 10:50 आपण प्रतिकार हो महामृत्युंजय जप करूँ कल्याण प्राप्ति हम। तुलाशि द फुल कार्ड फोर अफ वांड्स टू ऑफ सोर्ड्स ये कार्ड इंडिकेट करुच्चे आपड़ आज बहुत खुशी रहिबे एंजॉय करिबे कौन सी कार्य को जो थे आप एफर्ट दे प्राइस दे बहुत जत्न कर दिगर किसी रिटर्न मिल पारिवारिक लाइफ भी भल पसंदर खाद्य मिल पूजा पाठ आध्यात्मिक कार्य रुचि आसव कि मेडिटेशन करवा माँ को समर्पित हवा माँ को लेकिन आज खुशी रे यात्रा करा भल रहा जो जगह को जी आप आज लाइन लाइट रे आपण को आज कौन गुरुत्वपूर्ण व्यक्ति आशीर्वाद मिल सुंदर दिन अच्छी पारिवारिक लाइफ सहित आपण प्रोफेशनल लाइफ ये कोऑर्डिनेट सुंदर बैलेंसफुल लाइफ आपण को आज मिल आपण शुभ रंग हलदिया रंग शुभ संख्या 2 शुभ समय 11:45 प्रतिकार होपण आज देवी माँ को कदमी आउ कि क्षीर प्रसाद चढ़ात कल्याण प्राप्ति हम। बिछा राशि 9 ऑफ सोर्ड्स रिवर्स आसुच्छे 8 ऑफ वांड्स ये भी रिवर्स आसुच्छे 8 ऑफ कप्स ये कार्ड इंडिकेट करुच्चे आपड़ आज पजल हो कौन से काम को ठीक भाव में करें ना जिते आम भितर किसी डिस्टर्ब थाए आम बाहर को जमती शो कले जमती भी कले डिस्टर्बेंस चली आसे आपण आज कौन मिस्टेक कर बसी पारती कि कौन मिस्टेक को घोड़ापी जी ट्राए करेंगे किसी भी लाभ मिल आपण आज खर्च करणाकि करेंगे खाद्य आज ठीक समय खायापी ट्राए करूँ माइंड आज इम्बालांस रम्बालांस माइंड में नुआ कम करवा उचित नुह तेणु जी पारे रुटीन वर्क फॉलो करूँ जी पारे से ही कम को करूँ माँ को पूजा समय चलती माँ को पूजा को ध्यान दिंतु ध्यान बारंबार हटले मत ड्यूट सेक्रे ये कार्य करने पूजा अच्छी माँ आम ये कार्य करी ये सब दिगरे आपत ट्राए करूँ आज किसी जिनस हजि जापे लस हो पारे केयरफुल रुहतु आपण शुभ रंग लाइट येलो कलर शुभ संख्या 7 शुभ सम 11:45 आपण प्रतिकार होची देवी माँ मंत्र होची एक स्तोत्र होची दुर्गा कवच को पाठ करतु कल्याण प्राप्ति हम। धनुराशि एस अफ वांड्स थ्री अफ सोर्ड्स द नाइट अफ कप्स ये कार्ड इंडिकेट करुच्चे आपण आज जदि किसी इवेंट मैनेजमेंट रे कार्य करूँ गेट टुगेदर अच्छी कि प्रोजेक्ट वर्क अच्छा कि कौन सी पार्टी रे अच्छा कि आपण आज माँ को पूजा रे किसी बड़ा रोल करिया को अच्छी ये सब आज खूब सुंदर भाव में कार्य आपण कम्प्लीट करेंगे विभिन्न लोकों सहित कंटाक्ट हम एक मनर कथा पूरण भी हम आपण आज प्रॉफिट ही प्रॉफिट
ଖୁସି ରହିବେ, ଏନର୍ଜେଟିକ୍ ରହିବେ। ମହିଳାମାନେ ଆପଣଙ୍କୁ ଆଜି ବସ୍ତ୍ର କିମ୍ବା କୌଣସି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯାତ୍ରା କରିବେ, କିଛି ନୂଆ କାମ କରିବା ପାଇଁକି ଆପଣଙ୍କୁ ଆଜି ଇନ୍ସପାଇରେସନ୍ ମିଳିଯିବ, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7 ଶୁଭ ସମ 10:10 ପ୍ରତିକାର ହେଉଛି। ଆପଣ ଭୁବନେଶ୍ୱରୀ ମାଆଙ୍କୁ କିଛି ଧଳା ଫୁଲ ଅର୍ପଣ କରନ୍ତୁ, ଛେନାର ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ହର୍ମିଟ୍ କାର୍ଡ଼, କିଙ୍ଗ୍ ଅଫ୍ ସୋର୍ଡ଼ସ୍, ଦ ଡେଥ୍ କାର୍ଡ଼। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କିଛି ରିସର୍ଚ୍ଚ କରିବେ, ବହୁତ କଥା ଜାଣିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ ଆଜି କିଛି ୱାର୍କ ପ୍ରେସର୍ ରହିବ, କାମକୁ ନେଇକି ଆପଣ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତି। ଇଏ ତ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ହେଲା, କିନ୍ତୁ ଆଜି କିଛି ସ୍ପେଶାଲ୍ ଡେ ବି ଭାବିବା ଅଛି, ଆଜି ସ୍ପେଶାଲ୍ କିଛି କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ଅବଶ୍ୟ ଭଲ ରହିବ, କିନ୍ତୁ କ୍ୟାରିୟର୍ ଦିଗରେ ଆପଣଙ୍କୁ ଆଜି ଟିକେ ଆଲର୍ଟ ରହିବେ। କୌଣସି ନୂଆ କାମକୁ ନେଇକି ଆପଣଙ୍କୁ ଆଜି କିଛି ଅଫର୍ ମିଳିବ। ଆପଣଙ୍କର ଫାଦର୍ଙ୍କର ଯଦି କିଛି କାମ କରିବାକୁ ଅଛି, ଏ ଦିଗରେ କଣ୍ଟାକ୍ଟ କରନ୍ତୁ, ଫାଦର୍ଙ୍କ ସହିତ କିଛି ସମୟ ଟାଇମ୍ ଦିଅନ୍ତୁ, ଆପଣଙ୍କର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହୋଇଯିବ। କୌଣସି ଦାୟିତ୍ୱକୁ ନେଇକି ଆପଣ ନୂଆ ରୂପ ଦେବେ, ଆଜି ବହୁତ ବିଜି ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9 ଶୁଭ ସମ 11 ପ୍ରତିକାର ହେଉଛି। ଆପଣ ଦେବୀ ମାଆଙ୍କୁ ଶ୍ୱେତ ଚନ୍ଦନ, ଶ୍ୱେତ ପୁଷ୍ପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, କୁଇନ୍ ଅଫ୍ କପ୍ସ, ହ୍ୱିଲ୍ ଅଫ୍ ଫର୍ଚୁନ୍, 3 ଅଫ୍ ପେଣ୍ଟାକ୍ଲିସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଭାଗ୍ୟର ଚେଞ୍ଜ ହେବ, ଯାତ୍ରା ବହୁତ ଭଲ ରହିବ, ଗୁରୁଜନଙ୍କଠାରୁ ଆଶୀର୍ବାଦ ମିଳିବ, ଆପଣଙ୍କର କୌଣସି ସୁକର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଦୂରଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ, ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ, ପିଲାମାନଙ୍କର ଆଜି ଗୁଡ୍ ନ୍ୟୁଜ୍ ବି ମିଳିବ। ଆପଣଙ୍କର କୌଣସି ଓଲ୍ଡ ଫ୍ରେଣ୍ଡଙ୍କ ସହିତ କିଛି କଣ୍ଟାକ୍ଟ ହେବ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍କୁ ସର୍ଟ ଆଉଟ୍ କରିବେ। ଆପଣଙ୍କର ମାଇଣ୍ଡକୁ ଆଜି ବହୁତ ସୁନ୍ଦର ସବୁ କିଛି ଆଇଡ଼ିଆ ମଧ୍ୟ ଆସିବ, ବହୁତ ବଢ଼ିଆ ଦିନ ଅଛି। ମହିଳାମାନେ ଆପଣ ଆଜି ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ, କିଛି କିଣାକିଣି ମଧ୍ୟ କରିପାରନ୍ତି, ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ୍ କଲର୍, ଶୁଭ ସଂଖ୍ୟା 9 ଶୁଭ ସମ 9:35 ପ୍ରତିକାର ହେଉଛି। ଆପଣ ଦୁର୍ଗା ମାଆଙ୍କୁ କିଛି ସୁଗନ୍ଧ ଦ୍ରବ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, 3 ଅଫ୍ ୱାନ୍ସ ରିଭର୍ସ, ଦ ଟେମ୍ପରେନ୍ସ, ଦ କିଙ୍ଗ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି ଜିନିଷକୁ ଯଦି ପୁରା ବ୍ୟଗ୍ରତାର ସହିତ ଚାହୁଁଛନ୍ତି, ସେଇ ଜିନିଷ ପାଇଁକି ସେଭଳି ପ୍ରାଇସ୍ ଦିଅନ୍ତୁ, ଅନେଷ୍ଟି ଫାଷ୍ଟ ହୁଅନ୍ତୁ, ତାହେଲେ ଆପଣଙ୍କୁ ମିଳିବ। ଆଜି ଖର୍ଚ୍ଚ ଅଛି, ତା ସହିତ ଆପଣ ଫାଇନାନ୍ସିଆଲ ଆଜି କିଛି ଚେଞ୍ଜ କରିବା ପାଇଁ ଟ୍ରାଏ କରିବେ। କୌଣସି କାମକୁ ଆପଣଙ୍କ ଅନୁସାରେ କରିବାକୁ ଚାହିଁବେ, ସିକ୍ରେଟେବଲି କରିବାକୁ ଚାହିଁବେ, ଆପଣ ଏକ ଭାବିବେ ଗୋଟେ ପ୍ରକାରେ, ଆଉ ଗୋଟେ ପ୍ରୋଜେକ୍ଟ କରିବେ ଆଉ ଗୋଟେ ପ୍ରକାରେ, ଏଇଭଳି ଆଜି କିଛି ଏପଟ ସେପଟ ହୋଇଯାଇପାରେ ଆପଣ। କିନ୍ତୁ ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ରୁହନ୍ତୁ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି, କିମ୍ବା ଆପଣ କାହାକୁ ବି ବିରକ୍ତ କରିଦେଇପାରନ୍ତି। ଆପଣ ଆଜି କିଛି ଠିକ୍ ଭାବରେ ଜିନିଷ ଜାଣିପାରିବେ ନାହିଁ, ଲିଗାଲ୍ ଡିସ୍ପ୍ୟୁଟ୍ ଯେଉଁମାନଙ୍କର ଅଛି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ୍ କଲର୍, ଶୁଭ ସଂଖ୍ୟା 8 ଶୁଭ ସମ 11 ପ୍ରତିକାର ହେଉଛି। ଆପଣ ଦୁର୍ଗା ମାଆଙ୍କର ଅର୍ଗଳା ସ୍ତୋତ୍ରକୁ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।